ଛୁଆଟା ଏଟା ଭେଲା ଭେଲା ଛୁଆ ଏଇସ୍ ଏଇସ୍ ଆମ୍ପୁଡ଼ି ଫାମ୍ପୁଡ଼ି ଦବ ନାଇଁ ଆମ୍ପୁଡ଼ିବନି ଏସ୍ ତାର ଏଟା ସେଇ ଏଟା ବଡ ମୂଷାରକ ହେ ଏଟା ଛୁଆଟା ଏଟା କିସ ଖାଉଛି କିସ ଭାତ ପୁଞ୍ଜା ଖାଉଛି ନା ସବୁ ହଁ ନା ସବୁ ରଙ୍ଗ ଖାଉଛି ଏ ବାବା ଧର ସେ ଫଳମୂଳ ଗୁଡା ଖାଇବ କୁନ୍ଦୁରି ଫୁନ୍ଦୁରି ରହିଯା ନାଞ୍ଜରେ ଜବର ବଟେ এটা ছুয়াটা বোধে না মিডিয়াম সাইজ এটা ছুয়াটা বড় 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 হব না বেলা তাକୁ କୁହନ୍ତି ନା କିସ